ଗୋଟିଏ ପିଲା ଥିଲା, ଯିଏକି ଯେତେବେଳେ ବି ପଢ଼ିବାକୁ ଯାଉଥିଲା ତାର ମନରେ କିଛି ଅଲଗା ଜିନିଷ ଆସିଯାଉଥିଲା। ସେ ପାଠ ପଢ଼ିବାକୁ ଯାଉଥିଲା ସତ, କିନ୍ତୁ ତାର ପାଠପଢ଼ାରେ ବିଲକୁଲ ବି ମନ ଲାଗୁନଥିଲା। ତାପରେ ସେ ଭାବିଲା କି ହଉ ଛାଡ଼, କାଲି ପଢ଼ିବା। କିନ୍ତୁ ସେ କାଲି ବି ଠିକ୍ ଭାବରେ ପଢ଼ିପାରିଲା ନାହିଁ। ତାପରେ ସେ ପୁଣି ଭାବିଲା କି ଆଜି ପୁରା ରାତି ଯାକ ବସିକି ପଢ଼ିବି, କିନ୍ତୁ ସେ ତଥାପି ମଧ୍ୟ ପଢ଼ିପାରିଲା ନାହିଁ। ପୁଣି ସେ ଭାବିଲା ଛାଡ଼, ଯାହା ବି ହେଲା କାଲି ପୁରା ଦିନଟା ଯାକ ବସିକି ପଢ଼ିବି, କିନ୍ତୁ ସେ ସେଇଟା ମଧ୍ୟ କରିପାରିଲା ନାହିଁ। ତାପରେ ଗୋଟିଏ ଦିନ ତା ବାପା କାମରୁ ଆସିଲେ ଆଉ ତାକୁ ପଚାରିଲେ, ଆରେ ତୋର କ'ଣ ଅସୁବିଧା ହେଉଛି, ତୁ ପଢ଼ୁନୁ କାହିଁକି, ତୁ ବହୁତ ଦୁଃଖିତ ଥିଲା ଭଳିଆ ଜଣାପଡ଼ୁଛୁ। ତାପରେ ସେ ପିଲାଟି କହିଲା, ବାପା ମୋର ପାଠ ପଢ଼ାରେ ଜମାରୁ ବି ମନ ଲାଗୁନି। ତାପରେ ତା ବାପା କହିଲେ, କାହିଁକି ତୋର ପାଠ ପଢ଼ାରେ ମନ ଲାଗୁନି କାହିଁକି? ତାପରେ ସେ ପିଲାଟି କହିଲା, ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ବସୁଛି ସେତେବେଳେ ମୋ ମୁଣ୍ଡରେ ଅନେକ କିଛି ଆସିଯାଉଛି, ଯୋଉଥିପାଇଁ କି ପାଠ ପଢ଼ାରେ ମୋର ଫୋକସ୍ ହିଁ ରହୁନି। ତାପରେ ତା ବାପା କହିଲେ, ଆମ ଘର ପାଖରେ ଯୋଉ ଦୋକାନଟା ଅଛି ତୁ ଯାଇକି ତାଙ୍କୁ ଗୋଟେ ଗ୍ଲାସ୍ ପାଣି ଦେଇକି ଆସେନା। ତାପରେ ସେ ପିଲାଟି ବାପାଙ୍କ କଥା ମାନି ପାଣି ନେଇକି ଗଲା ଏବଂ ସେଠୁ ଆସିଲା ପରେ ତା ବାପା ପଚାରିଲେ, ହଉ ତୁ କହିଲୁ ଯେତେବେଳେ ତୁ ଘରୁ ବାହାରିକି ଗଲୁ ସେତେବେଳେ ତୋତେ କ'ଣ ଦେଖାଗଲା? ସେତେବେଳେ ପିଲାଟି କହିଲା, କିନ୍ତୁ ବାପା ମୁଁ ତ ଗ୍ଲାସ୍ ଉପରେ ଧ୍ୟାନ ଦେଇଥିଲି ଯେମିତି ପାଣି ନ ପଡ଼ିଯାଉ। କାହିଁକି ନା ତା ବାପା ପାଣି ପୁରା ଫୁଲ୍ କରିକି ଦେଇଥିଲେ। ତାପରେ ତା ବାପା କହିଲେ, ସେଥିପାଇଁ ଧ୍ୟାନ ଦେବା ନିହାତି ଜରୁରୀ, କାରଣ ସକ୍ସେସ୍ ପାଇବାର ଅଛି ତ ତମକୁ ଗୋଟିଏ ଜାଗାରେ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ତମେ ଏମିତି କରିବ ସେତେବେଳେ ତମର ମନ ଅନ୍ୟ କୌଣସି ଜାଗାକୁ ବିଲକୁଲ ବି ଯିବ ନାହିଁ।